କ୍ରୀଡ଼ାର ବିକାଶ ପାଇଁ କୋଦଳା କୋର୍ଟ ପଡ଼ିଆଠାରେ 6 କୋଟିର ବିଜୁ ପଟ୍ଟନାୟକ ବହୁମୁଖୀ ଇନ୍ଡୋର ଷ୍ଟାଡିୟମ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କରିବା ସହିତ ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଏହି ବହୁମୁଖୀ ବିଜୁ ପଟ୍ଟନାୟକ ଇନ୍ଡୋର ଷ୍ଟାଡିୟମ୍ର ଉଦ୍ଦେଶ୍ୟ। ଏହାଦ୍ୱାରା ଯେଉଁମାନେ ଖେଳିବାରୁ ବଞ୍ଚିତ ହେଉଛନ୍ତି ତାହା ଆଉ ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର SDO ପ୍ରଦୀପ୍ତ ଶତପଥୀ, JE ସତ୍ୟନାରାୟଣ ବିଷୋଇ, ବିଜେଡ଼ିର ନଗର ସଭାପତି ସଞ୍ଜୀବ କୁମାର ସାହୁ, ଗୋପାଳକୃଷ୍ଣ ସାହୁ, କୈଳାସ ପଣ୍ଡା, ପରି ସାହୁ, ଅଭୟ କୁମାର ସାହୁଙ୍କ ସମେତ ବହୁ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। ଆପଣମାନେ ଜାଣିଛନ୍ତି ଆମର କୋଦଳା NSC ତଥା କବି ସୂର୍ଯ୍ୟନଗର NSCକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମିନି ଷ୍ଟାଡିୟମ୍ର ବ୍ୟବସ୍ଥା କରାଇଥିଲେ ଏବଂ ତାକୁ ସେ ଗତ 16 ତାରିଖରେ VC ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଜି ଆମେ ଏଠାରେ କୋଦଳାଠାରେ ତା'ର ବିଧିବଦ୍ଧ ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ।